சூப்பரா தவினே, எனக்கு அச்சா நல்லா அச்சா. ମୁଁ ଆରତି ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର। ଏବେ ଆମେ ଗଣିତ କ୍ଲାସ୍ କରିବୁ, ହେଲା। ତା ପୂର୍ବରୁ ଆମେ ଗଣିତ ଅଭିନୟ ସବୁ କରିବା। ଆମେ ତ ତାଳି ମାରିବା, କି ତାଳି ମାରିଲ ଜୋ ଜୋରେ କରି, ତାଳି ମାରିଲ, ତାଳି ମାର। ଟିକେ ଅଣ୍ଟା ହାତେ ଡେଇଁ ପଡ଼ିବା, ଡେଇଁବା ଜୋର ଜୋର କି, ଜୋର ଜୋର କି ଡେଇଁବା। ନିଜେ ଜାଗାରେ ଦୌଡ଼ିବା, ଦୌଡ଼ିଲ ଖାଇଦବା, ଖାଇଲ ଟିକେ ପାଣି ପିଇଦବା, ଟିକେ ଶୋଇପଡ଼ିବା। ଶୋଇପଡ଼ି କ'ଣ କର, ଅଳସ ଟିକେ ହେଇଦେବା, ଅଳସ ହେଇଦେଲ ଗୀତ ଗଣିତ ବହିରେ ବୋଲେଇଥିଲି, ଆଉ ଥରେ ତାକୁ ବୋଲିବା। ଆକାଶେ ଦେଖ ଏକ ଜନମ ମୁଁ, ବିଷୟ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସି ଯାଏ ଏକ ମେଳା, ନାନା ଦରବ ମିଳେ ସେଠି, ପୁଣି ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ବୋଲିବା, ଆକାଶେ ଦେଖ ଏକ ଜନମା ମୁଁ, ବିଷୟ କେଡ଼େ ସୁନ୍ଦର, ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସି ଯାଏ ଏକ ମେଳା, ନାନା ଦରବ ମିଳେ ସେଠି, ପୁଣି ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ଆମେ ଆଗରୁ ଅଭ୍ୟାସ କରିଛେ, ପୁଣି ଥରେ ଅଭ୍ୟାସ କରିବା। ଏଇଟା ପୁରା ପ୍ରତିଦିନ ବୋଲିବା, ମନେ ରଖିବା। ଆଜି ଆଉ ଗୋଟେ ନୂଆ ଗୀତ ଶିଖିବା, ଏଇଟା ଏକ ବି ଏକରେ ଏକ ସଂଖ୍ୟାରେ ଆମେ ଗୋଟେ ଗୀତ ଶିଖିଲେ, ଆଜି ଦୁଇ ଦୁଇ ସଂଖ୍ୟାରେ ଗୋଟେ ଗୀତ ବୋଲିବା, ମନେ ରଖିବା, ମୋ ସହିତ ବୋଲିବା, ହେଲା। ଏକରେ ବୋଲିଦେଲେ ଦୁଇ, ହେଲେ ଇଏ କେତୋଟି ଆଗୁଟି ନା ଦୁଇ, ଆମର କେତୋଟି ଆଖି ଅଛି ନା ଦୁଇଟି, କେତୋଟି କାନ ଅଛି ନା ଦୁଇଟି, କେତୋଟି ହାତ ନା ଦୁଇଟି, କେତୋଟି ଗୋଡ଼ ନା ଦୁଇଟି, ସେ ବିଷୟରେ ଆମେ ଜଣେଇବା, ହେଲା। ଶୁଣିବା, ଦୁଇ ଆଖିରେ, ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ ଆଖିରେ ସାରା ଜଗତକୁ ପାଳୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାଳୁଛନ୍ତି ମନେ ରଖି, ପାଳୁଛନ୍ତି ମନେ ରଖି। ଆଉ ଥରେ ବୋଲିବା, ଦୁଇ ଆଖିରେ, ଦୁଇ ଆଖିରେ ସାରା ଜଗତକୁ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି, ଦୁଇ କାନେ ଶୁଣି କେତେ କଥା ପୁଣି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ପାରୁଛନ୍ତି ମନେ ରଖି। ଆଉ ଗୋଟେ ପଢ଼ ବୋଲିବା, ଦୁଇ ହାତେ ଆମେ, ଆମର କେତେଟି ହାତ ଦୁଇଟା ବୋଲିବା, ଦୁଇ ହାତ ଆମେ କରୁଥିଲେ କାମ, ଆମେ କାମ କେଉଁଥିରେ କରୁ, ହାତରେ, ହେଲା। ବୋଲିବା, ଦୁଇ ହାତେ ଆମେ କରୁଥିଲେ କାମ,
মিলু থিব সদা ভাত দুই হাত আমি করুলে কাম মিলু থিব সদা ভাত তেবে জান দুই তেবে জান দুই গোড় যাব নাই আমি কতটি গোড় না দুইটি তেবে জান দুই গোড় যাব নাই পাতিবাকু কেবে হাত তেবে জান দুই গোড় যাব নাই পাতিবাকু কেবে হাত তাহলে আমার যদি দুই হাতরে আমি সব কাম করুথিবা হ্যাঁ সবলে আমি খাইয়াকু মিলুথিব তাহলে আমি গোড় ভাঙ্গিকি কাহাকু কিছু হাত পাতিয়াকু পড়বনি আমি তো কাম করুথিবা আমি আমি খাইপারুথিবা আমি যে অলস কোণে ঘরে বসিবা শোইবা আমি মিলিব হাত পাতিয়াকু পড়িব হ্যাঁ তেণু কচি দুই হাত সবলে চালুথিব সব কাম করুথিব তুমি কম করুথিব সবলে পাঠ গুরুমা যা পাঠ দৌঁচান যে সময় যা কুমি তা সবলে লেখুব আজ ধর অলগুণ লেখি পারিবি তোমার আগুক অধিক পাঠ লেখিয়া পড়ব তো পাঠ মনে তেমন করে সবুলে হাত দিয়েছে তুমি মানে কম খাই ছোট পিলা পাঠ লেখিব যা গুরুমা কুমি সবলে মানিব হ্যাঁ আউথরে কিছুটি বলব মো সহ দুই আখিরে সারা জগতকু দুই আখিরে সারা জগতকু পারুছন্তি আমি দেখি পারুছন্তি আমি দেখি দুই কানে শুনি দুই কানে শুনি কেতে কথা পুনি দুই কানে শুনি কেতে কথা পুনি পারুছন্তি মনে রাখি পারুছন্তি মনে রাখি দুই হাতে আমি দুই হাতে আমি করুলে কাম করুলে কাম মিলুব সদা ভাত মিলুব সদা ভাত তেবে জান দুই তেবে জান দুই গোড় যাব নাই তেবে জান দুই গোড় যাব নাই পাতিবাকু কেবে হাত পাতিবাকু কেবে হাত এইটি মনে মনে রাখিল আউথরে একাথরকে মশাই বলিবা দুই আখিরে সারা জগতকু পারুছন্তি আমি দেখি দুই কানে শুনি কেতে কথা পুনি পারুছন্তি মনে রাখি দুই হাতে আমি করুলে কাম মিলুব সদা ভাত তেবে জান দুই গোড় যাব নাই পাতিবাকু কেবে হাত এই গীতটি মনে রাখিবা অন্ধকার 17 পৃষ্ঠার আছে গীতটি মনে রাখিবা তাহলে আমরা একর গোটে গীত হলা দুইর দুইটি গীত অন্ধকার মনে রাখিবা মনে রাখুচ আচ্ছা আমার এক দুই বলা হচ্ছে আজ আউথরে বলিবা হ্যাঁ এক দুই তিন চারি পাঁচ হ্যাঁ তাহলে এক পরে কে না দুই দুই পরে তিন তিন পরে চারি চারি পরে পাঁচ তাহলে তুমি যেতবে একর পরে কে কেউ সংখ্যা আছে তাহলে দুই আছে না দুই পরে কে আছে তিন তিন পরে চারি চারি পরে পাঁচ তো মনে রাখিছ এইভাবে মনে রাখবে আউ থাকবে বলবা এক দুই তিন চারি পাঁচ মনে রাখিল আচ্ছা পাঁচ রু পুঁ পছুয়া বলবা পাঁচ এটা কত চারি তাহলে চারি তিন দুই এক তাহলে পছুয়া বলবে আউথরে বলবা পাঁচ চারি তিন দুই
କହୁଛନ୍ତି ସୁନା ପିଲା ଗୁରୁମା ଯାହା କହୁଛନ୍ତି ମନେ ରଖିବା ମାମା କଥା ମାନିବା ମାମା ଯେତେବେଳେ କହୁଛନ୍ତି ପଢ଼ିବାକୁ ପଢ଼ିବା ହେଲା ଗୀତଟି ମନେ ରଖିବା ଆଉ ଏଇଠି ବୋଲିବା ଆଚ୍ଛା ଏଥର କ'ଣ କରିବା ନା ଆମେ ଏକ ଧର ଏକ ଜାଣିବା ଆମେ ଏକ ହେଲେ ଏଇ କେତେଟି ଖଡ଼ି କହିଲ ଏକ ଆଚ୍ଛା ଆମେ ଦୁଇଟା ଖଡ଼ି ଦେଖା ତ କ'ଣ କରିବା ଦୁଇ ଶିଖିଲ ତମେ ସେମିତି ଘରେ ଅଭ୍ୟାସ କରିବ ଘରେ ଯେମିତି କୋଡ଼ି ଅଛି ଗୋଟେ କୋଡ଼ି ଆଣିବା ଏକ ଦୁଇଟା କୋଡ଼ି ଆଣିଲେ ଦୁଇ ଏ ଦୁଇ ଆଜି କେମିତି ଲେଖିବା ହେଲା ସମସ୍ତେ ବସି ପଡ଼ିବା ବସି ପଡ଼ ସି ଡବଲ ଖାତା କାଢ଼ିବା ସି ଡବଲ ଖାତା କାଢ଼ିବା ପେନସିଲ୍ ଡବର କାଢ଼ିବା ସିଡବଲ ଖାତା କାଢ଼ିଲ ସିଡବଲ ପକେଇଲ ଆଗରୁ ଆମେ କଣ ଲେଖିଥିଲେ ଏକ ଲେଖିଥିଲେ କେମିତି ନା ସୁନା କରିକି ଏମିତି ଲେଖିଥିଲେ ଆମେ ଏମିତି ଲେଖିନଥିଲେ ସିଡବଲ ଖାତାରେ ଗୋଟେ ଖେଳ ଲେଖିଥିଲେ ଅଭ୍ୟାସ କରିଥିଲେ ଘରେ ଦିଆହେଇଥିଲେ ଯେଉଁ ଗୋଟେ ଖେଳ ଅଭ୍ୟାସ କରିବାକୁ ଗୋଟେ ଖେଳ ଅଭ୍ୟାସ କରିବାକୁ ଦେଇଥିଲା ଆଉ ଗଣିତ ବହିର ଏଗାର ଆଉ ବାର ପୃଷ୍ଠା ଏକ ଯୋଉ ଲେଖାହେଇଛି ଦୁଇଟା ଯାକ ଅଭ୍ୟାସ କରିଥିବ ଏକ ଲେଖାହେଇଛି ଦୁଇଟା ପୃଷ୍ଠା ଏଗାର ଆଉ ବାର ସେ ଦୁଇଟା ଯାକ ପୃଷ୍ଠା ଲେଖିଦେଇଥିବ ଏକ ଆଜି ଆମେ କ'ଣ ଶିଖିବା ତାହେଲେ ଏକ ସତଚାଳିଶ ହେଲା ଆଜି ଲେଖିଥିବା ଦୁଇ ଦୁଇ କେମିତି ଲେଖା ହବ ଆଚ୍ଛା ଲେଖିବା ଗୋଟେ ଶୂନ ଦବା ଲେଖିଲ ସୁନ୍ଦର ସୁନ୍ଦର କରି ସଂଖ୍ୟାଟି ଲେଖିବା ଦୁଇ ଦୁଇ ଲେଖିବା ଲେଖ ପୁରା ସେ ଫଳଟା ଲେଖିବ ପୁରା ପୁରା ଗୋଟେ ଇଂରେଜ ମାନେ ଦୁଇ ଲେଖିବା ସେଇ ଯୋଉ ଖାତାରେ ସୁନ୍ଦର ସୁନ୍ଦର ଭାବରେ ଦୁଇ ଲେଖିବା କୋଉ ଘରେ ନା ସେ ଘର ଭିତରେ ଲେଖିବ କାହାରେ ଲାଗିବ ନାହିଁ ସେ ଘର ଭିତରେ ଦୁଇ ଲେଖିବା ଏମିତି ଗୋଟେ ଗୋଟେ ଡାଳି ଲେଖିଯିବା ଦୁଇ ଦୁଇ ଡାଳି ଲେଖି ଲେଖ ଦୁଇ ଦୁଇ ଲେଖିବା ଡାକି ଡାକି ଲେଖିବା ତମେ ସବୁ ସୁନା କ୍ଲାସ ସୁନ୍ଦର ସୁନ୍ଦର ଲେଖିବ ସବୁ ପାଠ ଗଲେ ମୁଁ ଯିବି ଦେଖିବାକୁ ଲେଖିବା ଦୁଇ ଲେଖିବା ଦୁଇ ଲେଖିବା ଦୁଇ ଲେଖ ଲେଖିବା ଏମିତି ଗୋଟିଏ ଗୋଟେ ସବୁ ଧାଡ଼ି ଲେଖିଯିବା ସୁନ୍ଦର ସୁନ୍ଦର କରି ସଂଖ୍ୟା ଦୁଇ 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 ଡାକି ଡାକି ଲେଖିବା
ଏମିତି ଲେଖିଲା ସୁନ୍ଦର ସୁନ୍ଦର କି ପୁରା ସିନ୍ଦର ମାନଙ୍କରେ ଗୋଟେ ବେଶୀ ଲେଖିଲା ଦୁଇ ଦୁଇ ଲେଖିଯିବା ଲେଖିଲ ଗୋଟିଏ ପେନସିଲ ଅଛି ତମ ବାପା ଆଉ ଗୋଟେ ପେନସିଲ ଦେଲେ ମିଶିକି କେତେ ହେଲା ହେଲା ଦୁଇଟା ତମ ପାଇଁ ଗୋଟେ ଚକୋଲେଟ୍ ଥିଲା ତମ ମାମା ଆଉ ଗୋଟେ ଚକୋଲେଟ୍ ଦେଲେ ମିଶିକି କେତେ ହେଲା ଦୁଇ ହେଲେ ଦୁଇ ହେଲା ତାହେଲେ ଏକ ହେଲା ଗୋଟିଏ ଦୁଇ ହେଲା ଦୁଇଟି ମନେ ରହିଲା ଏକ ବିଷୟରେ ଗୀତ ଶିଖିଥିଲେ ଦୁଇରେ ଆଜି ଗୀତ ଶିଖିଲେ ଆଉ ଥରେ ସେ ଗୀତଟି ବୋଲିବ କିଏ ଆସିବା ଆଉ ଥରେ ହେଲା ବୋଲିବା ଦୁଇ ଆଖିରେ ଦୁଇ ଆଖିରେ ସାରା ଜଗତକୁ ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି ପାରୁଛନ୍ତି ଆମେ ଦେଖି ଦୁଇ କାନେ ଶୁଣି ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି ଦୁଇ ହାତେ ଆମେ କରୁଥିଲେ କାମ ଦୁଇ ହାତ ଆମେ କରୁଥିଲେ କାମ ମିଳୁଥିବ ସଦା ଭାତ ମିଳୁଥିବ ସଦା ଭାତ ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ ପାତିବାକୁ କେବେ ହାତ ହେଲା ଆଉ ଥରେ ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ ପାତିବାକୁ କେବେ ହାତ ଏଇ ତଳି ମନେ ରଖିବ ଏଥରକ ବସିବା ବସିବା ଆମର ଏଜ୍ର ଏଜ୍ ଆମର ଆର ଏଚ୍ ଡବଲ୍ ଖାତାରେ କ'ଣ ଲେଖିଥିଲେ ଏକ ଅଭ୍ୟାସ କରିଥିଲେ ଗୋଟେ ଫଳ ଗୋଟେ ଫଳ ଏକ ଅଭ୍ୟାସ କରିଥିଲେ ହେଲା ଏକ ଅଭ୍ୟାସ କରିଥିଲେ ଆଜି କ'ଣ କରିବା ନା ଦୁଇ ଅଭ୍ୟାସ କରିବା ତାହେଲେ ଦୁଇ ଅଭ୍ୟାସ କରିବା ଗୋଟେ ଫଳ ଏଚ୍ ଡବଲ୍ ଖାତାରେ ଦୁଇ ଅଭ୍ୟାସ କରିବା ହେଲା ଗଣିତ ବହିର ଗଣିତ ବହିର ପୃଷ୍ଠା ପନ୍ଦର ଷୋହଳ
ମାଙ୍କ ପାଖରେ ଅଭ୍ୟାସ ହେଲେ ଗଣିତ ବହିରେ ଯୋଉ ଲେଖା ହେଇଛି ଦୁଇ ଲେଖା ହେଇଛି ପନ୍ଦର ଷୋହଳ ପୃଷ୍ଠା ଦୁଇଟା ଯାକ ମାଙ୍କ ପାଖରେ ଅଭ୍ୟାସ କରିବ ଗଣିତ ବହିର ହେଲା ଏକ ବହି ପାଖରେ ଦୁଇ ବସିବ ଗୋଟେ ଫଳ ଗଣିତ ବହିରେ ଦୁଇ ଫଳ ଗଣିତ ବହିରେ ଯୋଉ ଅଛି ପନ୍ଦର ଷୋହଳ ଆଗରୁ ଏଇଟା ବେଳେ ପାଖରେ ଏକ ଅଭ୍ୟାସ କରିଥିଲ ଆଉ ବହିରେ ଏଗାର ବାର ପୃଷ୍ଠା ଅଭ୍ୟାସ କରିଥିଲ ହେଲା ଏଠିକ ପନ୍ଦର ଷୋହଳ ପୃଷ୍ଠା ଅଭ୍ୟାସ କଲ ହେଲା ମୁଁ ରହୁଛି ପିଲେ ଆର କ୍ଲାସ୍ରେ ଦେଖା ହେବ।